ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା ନା? କିଛି ପୂର୍ବ ଶତ୍ରୁତା କିଛି ନଥିଲା। ଦିନରେ ସରିଲା ହୋଲି ଆଉ ରାତିରେ ଆତଙ୍କିତ ହେଲା ରାଜଧାନୀ ଭୁବନେଶ୍ୱର। ଏ ହେଉଛି ରାଜଧାନୀ ଭୁବନେଶ୍ୱର ବ୍ରିଡ୍ କଲୋନୀର ଚିତ୍ର। ଆପଣ ଦେଖିପାରୁଥିବେ ଗୋଟେ ବୁଲେଟ୍ ପଡ଼ିଛି, ଆଉ ଯେଉଁ ବୁଲେଟ୍ କି ଆତଙ୍କରାଜ ଖେଳାଉଥିବା ଯୁବକମାନଙ୍କ ଖଣ୍ଡା ଚୋଟରୁ ମଧ୍ୟ ବର୍ତ୍ତି ନାହିଁ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ କାର୍ ଏବଂ ବାଇକ୍କୁ ମଧ୍ୟ ହାଣିଛନ୍ତି। ଏବଂ ଏ ଯେଉଁ ପ୍ରକ୍ରିୟା ରହିଛି ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଆତଙ୍କରାଜର ଏଇ ଯେଉଁ ଭୟାବହ ଦେଖାଦେଇଛି। ଦିନରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ରାଜଧାନୀ ଭୁବନେଶ୍ୱରରେ ହୋଲି ଖେଳ ସରିଲା, ରଙ୍ଗ ଖେଳ ସରିଲା, କିନ୍ତୁ ରାତିରେ ସନ୍ଧ୍ୟା ହଉ ନ ହଉଣୁ ପୁଣି ଥରେ ଆତଙ୍କରାଜ ଖେଳିଲା ଏବଂ ଖଣ୍ଡା ବୁଲିଲା, ଏବଂ ଖଣ୍ଡା ଚୋଟରୁ ଲୋକଙ୍କୁ ହାଣିବା ସହ ଗାଡ଼ି ଏବଂ କାର୍ ଏବଂ ବାଇକ୍ ମଧ୍ୟ ବର୍ତ୍ତି ନାହାନ୍ତି। ଏବଂ ଏ ଯେଉଁ ଚିତ୍ର ରହିଛି ବ୍ରିଡ୍ କଲୋନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଆପଣଙ୍କୁ ଯେଉଁମାନେ ହାଣିଛନ୍ତି, ଆପଣଙ୍କ ପରିବାରବର୍ଗଙ୍କୁ ଯେଉଁମାନେ ଆଟାକ୍ କରିଛନ୍ତି, ସେମାନଙ୍କୁ ଆପଣ ଜାଣିଛନ୍ତି? ସେମାନେ ହଁ, ସେମାନେ ସେ ୟାସିରି ପିଲା ହାଣିଛନ୍ତି। ସେମାନେ ତ କହିଲେ ୟାସିରି ପିଲା, ୟାସିରି ପିଲା, ୟାସିନି କି ୟାସିରି କେବେ ଛୁଆ, ଆମେ ଡିପ୍ ସ୍କୁଲ ପଛଆଡ଼େ ବହୁଛନ୍ତି। ସେମାନେ ତ ଆଣିଛନ୍ତି, ମୋ ମାଆକୁ ହାଣିଛନ୍ତି, ମୋ ଭାଇକି ହାଣିଛନ୍ତି। ଦେଖୁନାହାନ୍ତି ଏଇଠି ଗୋଟେ ଭିଜୁଆଲ ଦେଖନ୍ତୁ, ଯେମିତି ହାଣିଛନ୍ତି ଯେଉଁଭଳିଆ ଦାଢ଼ ଟାଇପ୍ର, ମାନେ ଗୋଟେ ଟିଣ କଟିଯାଉଛି, ଗୋଟେ ଲୁହା କଟିଯାଉଛି। ମୋ ମାଆକୁ ଯଦି ହାଣିଥିଲେ, ମୋ ମାଆ କବାଡ଼ ଦେଇଦେଲା ହେଲେ ମୋ ସେଇ ଦାଗଟା ପଡ଼ିଲା। ଯଦି ମୋ ମାଆ ଯଦି କବାଡ଼ ଖୋଲିଲା, ମୋ ମାଆର ତ ହାତ ପତ କଟିଯାଇଥିଲା। ମୋ ମାଆ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା ନା? କିଛି ପୂର୍ବ ଶତ୍ରୁତା କିଛି ନଥିଲା। ଆପଣ ଚିହ୍ନିଲେ କେମିତି, ସେମାନେ ଜାଣିଲେ କେମିତି? ସେମାନେ ଚିହ୍ନା ପରିଚୟ, ଏମିତି ଆମ ଏଇ ଦେବୀରାଇ କଲେଜ ଟିକେ ଆସନ୍ତି, ମୁଁ ବି ଆମ ଏଠି ଗାଁ ନା, ମୁଁ ସବୁଆଡ଼େ ବୁଲାବୁଲି କରେ, ସେମାନେ ବି ଚିହ୍ନା ପରିଚୟ ଲୋକ, ସମସ୍ତଙ୍କୁ ଅଳ୍ପ ବହୁତ ସେମାନେ ଜାଣନ୍ତି। କିନ୍ତୁ ହଠାତ୍ ଆସିବା ଆପଣଙ୍କ ପରିବାରକୁ, ଘର ସିଧା ଘର କତି ପଳାଇ ଆସିବା, ଆଉ ଆପଣଙ୍କ ପରିବାର ଲୋକଙ୍କୁ ହାଣିବା, ଆପଣଙ୍କୁ ଧମକେଇବା, ସେମିତି ତ ସେମାନେ ଡ୍ରିଙ୍କସ କରିଥିଲେ ନା, ବହୁତ ଭୟଙ୍କର ଡ୍ରିଙ୍କସ କରିଥିଲେ। ସେଠି ବି ଠିଆ ହେଇକି ଡ୍ରିଙ୍କସ କରିଥିଲେ, ବି ଡ୍ରିଙ୍କସ କରି ଡାଇରେକ୍ଟ ପଶିଲେ, ସେପଟେ ଗାଡ଼ି ଭାଙ୍ଗିଲେ। ଆମର ତିନିଟା ବି କ୍ୟାପିଟାଲ ହସ୍ପିଟାଲ ପଡ଼ିଛନ୍ତି। ହେଲେ ପୋଲିସର ଅଭିଯୋଗ, ପୋଲିସ ଅଭିଯୋଗ, ଆଇଏସ୍ଆର୍ ବି ଆସିଥିଲେ, ଆଇଏସ୍ଆର୍ ବି ଆମକୁ ଭଲ ଟ୍ରିଟମେଣ୍ଟ ଦେଲେ, ମୋ ମାଆଙ୍କୁ ବି ନେଇଗଲେ ଆଇଏସ୍ସି ସାର୍। ଭାଇ କ୍ଷତି ହୋଇଛି, ମାଆଙ୍କର କ'ଣ ହେଇଛି? ହାତଟି ଇଏ ଇଏ ହେଇଛି, ମାଡ଼ ହେଇଛି, ଫୁଲି ଯାଇଛି, ଭାଇଙ୍କର ଏଇଠି କଟିଛି। କେତେ ସମୟ ଆସିଥିଲେ ସେମାନେ? ସେଇଟା 4:45 ଭିତରେ ହେଇଥିବ, 50 ଭିତରେ ହେଇଥିବ, 4:45-50 ଭିତରେ। ସନ୍ଧ୍ୟା ନ ହେଉଣୁ ଆତଙ୍କ ଖେଳାଇଛନ୍ତି ଯେଉଁ ବ୍ୟକ୍ତି ଜଣକ କହୁଥିଲେ, କେବିଏନ୍ ଗ୍ୟାଙ୍ଗର ଯେଉଁ ପିଲାମାନେ ରହିଛନ୍ତି, ଏବଂ ଏ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କବାଟ ମଧ୍ୟ ଆଟାକ୍ କରୁଛନ୍ତି, ଖଣ୍ଡାର ଆଣିଛନ୍ତି, ହାଣିଛନ୍ତି, କବାଟକୁ ହାଣିଛନ୍ତି, ଏବଂ କବାଟର ଯେଉଁପରି ଭାବରେ ଚିହ୍ନ ରହିଛି, ଆପଣ ଏଇଠୁ ଅନୁମାନ କରିପାରୁଥିବେ କିପରି ଭାବରେ ସେମାନଙ୍କର ଆଟାକ୍ର ତରିକା ଥିଲା, ଏବଂ ପରବର୍ତ୍ତୀ ସମୟରେ ସେ ଯେପରି ଭାବରେ ହାଣିଛନ୍ତି। ନିଶ୍ଚିତ ଭାବରେ ଏଇ ଗୋଟେ ଆତଙ୍କରାଜ ଯେଉଁପରି ରହିଛି ରାଜଧାନୀ ଭୁବନେଶ୍ୱରରେ, ସମସ୍ତଙ୍କୁ ଚକିତ କରିବା ପରେ, ସାଧାରଣ ଲୋକମାନେ ଏଇଠି ରୁହନ୍ତି ନୟାପଲ୍ଲୀ ବ୍ରିଡ୍ କଲୋନୀରେ, ଆପଣ ଏଇ ଯେଉଁ ଘଟଣା ଦେଖୁଛନ୍ତି, ପୋଲିସ କ'ଣ ଅଭିଯୋଗ କରୁଛନ୍ତି? ପୋଲିସ ଯାହା କରିବେ, ଯାହା ଷ୍ଟେପ୍ ନେବେ। ଆମର ତ ଏବେ କ'ଣ, ମୁଁ ଏବେ ଶୁଣିଲି, ଏବେ ଫୋନ୍ ଆସିଲା କ'ଣ 6 ନମ୍ବର ଫେରାଇ ସାରିଲାଣି ଗୋଟେ ପିଲାକୁ ଆମର, ତା'ପରେ ୟାସିରି ନବାଜ ଆଉ ଉଦିତ ପ୍ରଧାନ, ହେଲା କି, ସେଇମାନେ ହିଁ ଏଇସବୁ କାଣ୍ଡ କରିଛନ୍ତି। ଆଉ ଆମର ତ 3 ଜଣ ଯେଉଁ ପିଲା ଯାଇଥିଲେ 6 ନମ୍ବର, ଗୋଟେ ପିଲାକୁ ଫେରାଇ ସାରିଲାଣି 6 ନମ୍ବରରୁ କ୍ୟାପିଟାଲ ହସ୍ପିଟାଲ ଫେରାଇ ସାରିଲାଣି। ବହୁତ ସିରିୟସ୍, ସିଏ କେଉଁଠିକି ପଠାଇବେ, ମାନେ ପ୍ରାଇଭେଟ୍ ଯିବ କି ଗଭର୍ଣ୍ଣମେଣ୍ଟ ଯିବ, ସେଟା ଆମେ କହିବୁନି। ତା'ପରେ ଯେପରି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ପରିବାର ଲୋକଙ୍କୁ ଆଟାକ୍ କରିଛନ୍ତି ଯେଉଁ ଗ୍ୟାଙ୍ଗର ପିଲାମାନେ ରହିଛନ୍ତି, ପରବର୍ତ୍ତୀ ସମୟରେ ନୟାପଲ୍ ଥାନାରେ ଅଭିଯୋଗ ହୋଇଛି, ଅଭିଯୋଗକୁ ତଦନ୍ତ କରି କିପରି ଭାବରେ ପୋଲିସ ସେମାନଙ୍କ ଘରେ ପହଞ୍ଚୁଛି, ତାହା ତ ଦେଖିବାକୁ ଅପେକ୍ଷା ରହିବ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏ ଯେଉଁ ଚିତ୍ର ରହିଛି, ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଏବଂ ରାଜଧାନୀ ଭୁବନେଶ୍ୱରରେ ଆଜି ହୋଲି ପାଳନ କରାଯାଉଥିଲା, ସାରା ଓଡ଼ିଶାରେ ହୋଲି ପାଳନ କରାଯାଉଥିଲା, ରାଜଧାନୀ ଭୁବନେଶ୍ୱରକୁ କିପରି ଭାବରେ ସୁରକ୍ଷିତ ରଖାଯାଇପାରିବ, କୌଣସି ବି ସମୟରେ କୌଣସି ବି ଘଟଣାରେ କିପରି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପାଖାପାଖି 15 ପ୍ଲାଟୁନ୍ ଅଧିକ ଫୋର୍ସ ପୋଲିସ ନିୟୋଜିତ କରିଥିଲା। ଏବଂ ଏଇ ଯେଉଁ ଚିତ୍ର ରହିଛି ନୟାପଲ୍ଲୀ ବ୍ରିଡ୍ କଲୋନୀର ଚିତ୍ର, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସର ସୁରକ୍ଷା ପ୍ରତି, କାରଣ ଦିନ ସରିବା ପରେ ଯେତେବେଳେ ସଞ୍ଜ ଆରମ୍ଭ ହେଉଛି, ସଞ୍ଜ ବଳୁ ହିଁ ଆତଙ୍କରାଜ ସୃଷ୍ଟି ହୋଇଯାଉଛି, ଏବଂ ଯେଉଁପରି ଭାବରେ ମଦ୍ୟପାନ କରୁଛନ୍ତି, ଖଣ୍ଡା ଚୋଟରେ ଲୋକଙ୍କୁ ହାଣିବା ସହ ଏଇ ଯେଉଁ ଉପରେ ସାମାଜିକ ଯେଉଁ ଲୋକମାନେ ଯେଉଁମାନେ ରହୁଛନ୍ତି, ଏବଂ ଏ ଯେଉଁ ପରିବାର ଲୋକମାନେ ରହୁଛନ୍ତି, ଏଠି ଯେଉଁପରି ଭାବରେ ଆତଙ୍କ ଖେଳାଉଛନ୍ତି, ଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର କାରଣ ରହୁଛି, ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସର ସୁରକ୍ଷା ପ୍ରତି। ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ କେବେ ପୋଲିସ ପହଞ୍ଚୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।